ନିବାରଣ ହେଇପାରିବ ତାକୁ ନେଇକିରି ଇଣ୍ଡିଆନ୍ ପେନାଲ କୋଡ୍ 161-169 ପର୍ଯ୍ୟନ୍ତ ପବ୍ଲିକ ସର୍ଭେଣ୍ଟ ଅଫେନ୍ସ ଏଗେନ୍ଷ୍ଟ ପବ୍ଲିକ ସର୍ଭେଣ୍ଟ ଗୋଟେ ଧାର ରହିଲା ଯୋଉଟା ଚାପ୍ଟର 9 ଆସିଲା ସେଇ ଚାପ୍ଟର 9 ରେ ଅତ୍ୟଧିକ ପାନିସମେଣ୍ଟ ସେଟା 3 ଇୟର୍ସ ଥିଲା 3 ବର୍ଷ ସେ ଆଇନ ହେଲା ପରେ ମଧ୍ୟରୁ ଦୁର୍ନୀତି ନିବାରଣ ଆଇନ 1947 ହେଲା ପରେ ମଧ୍ୟରୁ କୌଣସି ସୁଫଳ ମିଳିପାରିଲା ନାହିଁ ଯାହାକି ଭ୍ରଷ୍ଟାଚାରକୁ ଅନେକ ବଢ଼େଇଦେଲା ତେଣୁ ତାକୁ ସେଇ ଯୋଉ 1962 ମସିହାରେ କେନ୍ ସଂକ୍ରାମ କମିଟି ଗୋଟେ ଗଠନ ହେଲା ଏବଂ କିପରି ଭାବରେ ଭାରତକୁ ଏଇ ଯୋଉ 1947 ଆଇନ ଦୁର୍ନୀତି ମୁକ୍ତ ଆଇନ ତାକୁ ରିପେଲ କରିକି ନୂଆ ଭାବରେ ତାହେଲେ କ'ଣ କ'ଣ ଯୋଡ଼ାଯାଇପାରେ ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ ଏସ୍ପି ମହୋଦୟ ଅଛନ୍ତି ଉତ୍ତରପ୍ରଦେଶର ନିକଟରେ ଡିଏସ୍ପି ବିଦ୍ୟା ଶର୍ମା ତାଙ୍କୁ ଯୋଗୀ ଆଦିତ୍ୟନାଥ ଯେ କରପ୍ସନ୍ କେସ୍ରେ ସେ ଯେତେବେଳେ ଦଣ୍ଡିତ ହେଇଗଲେ ତାଙ୍କୁ କନେଷ୍ଟବଲ ପଦକୁ ତଳକୁ ବସାଇଲେ ଏବଂ ସେଇଟା ହେଉଛି ମାନେ ଇଏ ଗୋଟେ ଉଦାହରଣ ଯେ ଅଫିସର ମାନେ ବି ଏଇଭଳି ଭାବରେ କରିଛନ୍ତି ଆପଣ ଦେଖିବେ ଯେ ଡିଏସ୍ପି ମହୋଦୟ ଅଛନ୍ତି ଯେ ମାନସୀ ଜେନା ଯିଏକି ସମ୍ବଲପୁରର ଜଣେ ଭିଜିଲାନ୍ସ ଇନ୍ସପେକ୍ଟର ସିଏ ଗୋଟେ ମାନେ ଭିଜିଲାନ୍ସ କେସ୍କୁ ରଫା ଦଫା କରିବା ପାଇଁ ଲାଞ୍ଚ ନେଉଥିଲେ ତାଙ୍କ ଅଫିସର ଲୋକ ତାଙ୍କୁ କହିଥିଲେ ତାଙ୍କ କହିବାର ଅର୍ଥ ହେଉଛି ଯେ ଆମର ଏଇସବୁ ଗୁଡ଼ିକ ଧୀରେ ଧୀରେ ଦୁର୍ନୀତିଟା ହୁଏତ ଗୋଟେ ରକ୍ତ ମଧ୍ୟ ହେଇଯାଇଛି ଯେମିତିକି ଲୋକ କହନ୍ତି କରପ୍ସନ୍ ଏଜ୍ ଏ ବିକମ୍ ଏନ୍ ଆକ୍ସେପ୍ଟେଡ୍ ୱେ ଅଫ୍ ଲାଇଫ୍ ଏଇଟା ଦେଶର ପ୍ରଧାନମନ୍ତ୍ରୀମାନେ ମଧ୍ୟ କହିଛନ୍ତି ବା ସରକାରୀ କର୍ମଚାରୀଙ୍କର କାର୍ଯ୍ୟ ଖିଲାପ ଆପଣ ନଜରକୁ ଆସିଲା ଆପଣ ମୋ ସରକାର ଏବଂ ମୋ ସରକାର ପକ୍ଷରୁ ଆମ ପାଖକୁ ଫୋନ୍ କଥା ଆସୁଛନ୍ତି ସେମାନେ ମାର୍କ କରିଛନ୍ତି ଯେ ଗୋଟିଏ ଗୋଟିଏ ଅଫିସର ବିରୁଦ୍ଧରେ କେତେଟା ଫୋନ୍ ଆସୁଛନ୍ତି ଏବଂ ଯଦି ତାଙ୍କ ପାଖରେ ଯେଉଁ ତଥ୍ୟ ସଂଗ୍ରହ କରିବାର ବ୍ୟବସ୍ଥା ଅଛି ତାକୁ ଯଦି ସେ ଦେଖୁଛନ୍ତି ଏଇ କମ୍ପ୍ଲେନ୍ ଆସୁଛି ଠିକ୍ ଆସୁଛି ସାଙ୍ଗେ ସାଙ୍ଗେ ତା ଉପରେ ଆକ୍ସନ୍ ନେବା ପାଇଁ ତାପରେ ମଧ୍ୟ ସେ ଅଫିସର ନିଜକୁ ପରିବର୍ତ୍ତନ କରୁନାହାନ୍ତି ବା କିଛି ପରିମାଣରେ ତାଙ୍କର ବ୍ୟବହାରରେ ସୁଧାର ଆଣୁନାହାନ୍ତି